দুষ্কর্ম মামলার দোষী সাব্যস্ত হলে আসারাম বাপু গুজরাট গান্ধীনগর কোর্ট আশারাম বাপু দোষী সাব্যস্ত করেছেন দুই হাজার তে রা অনুগামী বলাৎকার মামলায় আত্মঘোষিত ধর্মগু আশারাম বাপু দোষী সাব্যস্ত হয়েছেন বাদীয় গড়ম্যান আশারাম বাপুঙ্ বিরোধে আজ দণ্ড ঘোষণা করবে গান্ধীনগর কোর্ট গতকাল এই মামলায় দৌরা জজ ডিকে সোনি ছ অভিযুক্ত খলাস করেসারাম দোষী সাব্যস্ত করে ଖଲାସ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ରହିଛନ୍ତି ସ୍ତ୍ରୀ ଲକ୍ଷ୍ମୀବେନ କନ୍ୟା ଓ ଅନ୍ୟ ଚାରି ଶିଷ୍ୟ ସେପଟେ ଦୌରା ଜଜ୍ଙ୍କ ରାୟକୁ ଗୁଜରାଟ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି କହିଛନ୍ତି ଆଶାରାମଙ୍କ ଓକିଲ ଅଭିଯୋଗ ଅନୁସାରେ ଦୁଇହଜାର ଏକରୁ ଦୁଇହଜାର ଛଅ ମଧ୍ୟରେ ଅହମ୍ମଦାବାଦର ମେଟ୍ରୋର ଅନ୍ତର୍ଗତ ଆଶ୍ରମରେ ସୁରଟର ଜଣେ ଶିଷ୍ୟାଙ୍କୁ ବିଭିନ୍ନ ସମୟରେ ବଳାତ୍କାର କରିଆସୁଥିବା ନେଇ ଅଭିଯୋଗ ହୋଇଥିଲା ଏନେଇ ସେ ଆଶାରାମ ଓ ଅନ୍ୟ ଛଅ ଜଣଙ୍କ ବିରୁଦ୍ଧରେ ଦୁଇହଜାର ତେର ଅକ୍ଟୋବର ଛଅ ତାରିଖରେ ଅହମ୍ମଦାବାଦର ଚାନ୍ଦ ଖେଦା ଥାନାରେ ଏତଲା ଦାୟର କରିଥିଲେ ଦୁଇହଜାର ଚଉଦ ଜୁଲାଇରେ ମାମଲାର ଚାର୍ଜସିଟ୍ ଦାୟର ହୋଇଥିଲା ତାଙ୍କ ବିରୋଧରେ ଧାରା ତିନିଶହ ଛଅସ୍ତୋରି ତିନିଶହ ସତସ୍ତରି ତିନିଶହ ବୟାଳିଶ ତିନିଶହ ଚଉବନ ତିନିଶହ ସତାବନ ଓ ପାଞ୍ଚଶହ ଛଅ ରୁଜୁ ହୋଇଥିଲା

ଦୁଷ୍କର୍ମ ଅଭିଯୋଗକ୍ରମେ ଆଶାରାମ ବାପୁଙ୍କ ପୁଅ ନାରାୟଣ ସାଇଁଙ୍କୁ ଗତ ଏପ୍ରିଲ ଦୁଇହଜାର ଉଣେଇଶରେ ସୁରଟର ଏକ ଦୌରାଜ୍ ଆଜୀବନ କାରାଦଣ୍ଡଦେଶ ଦେଇଥିଲେ ଆଶାରାମ ବାପୁଙ୍କ ସମେତ ତାଙ୍କ ପତ୍ନୀ ଓ ଅନ୍ୟ ଛଅ ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଥିଲେ ମହିଳା ଅନୁଗାମୀ